ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମ୍ରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନ୍ର ମଲାଇ କଟନ୍ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ରାଜ୍ୟର ସବୁ ଠିକଠାକ ଚାଲିଛି, କିନ୍ତୁ ରାଜ୍ୟର ଶୁଳ୍କ ସବୁ ଠିକ ସମୟରେ ମିଳୁନି। କ'ଣ ପାଇଁ ତମେ ଠିକ ସେ ତଦାରଖ କରୁନା କି? ଆଜ୍ଞା ମଣିମା, ଠିକ ସେ ତଦାରଖ କରୁଛୁ ଯେ, ହେଲେ କିଛି ଲୋକମାନେ କର ଠିକ ସେ ଦଉନାହାନ୍ତି। ମହାମନ୍ତ୍ରୀ, ତମେ ଠିକ ସେ ନଜର ରଖୁନା କି? ଏଥର ଯଦି ଏସବୁ ଭୁଲ ହେଲା ତାହେଲେ ତମର ବିଦାୟ ନିଶ୍ଚିତ। ସେନାପତି ଯାଅ, ଯେଉଁମାନେ କର ଦେଇନାହାନ୍ତି ସେମାନଙ୍କୁ ବନ୍ଦୀ କରି ନେଇ ଆସ। ଆଜ୍ଞା ମହାରାଜ। ମଉସା, ତମେ କ'ଣ କର ଦେଉନା? ମୁଁ ଦେଇପାରିବି ନାହିଁ, କ'ଣ କରିବ ମୋର କ'ଣ? ଦବନି, ତମର ତ ଭାରି ସାହସ, କାହା ଆଗରେ ସବୁ କ'ଣ କହୁଛ ଜାଣିପାରୁଛ ତ? ହଁ ମୁଁ ଜାଣିପାରୁଛି, ଦେଖିବା କି କର ମୋତେ ମାଗିବାକୁ ଆସିଛ ଶୁଣେ ଟିକେ। ଜଳ କର, ପାଣି ଦୁଇ ବର୍ଷ ହେଲାଣି ଆସୁନି, ଜଳ କର କେମିତି ଦେବି? ଆଉ ଜମିରେ ଫସଲ କରୁଛି ହେଲେ ଠିକରେ ହଉନି, ଆଉ କେଉଁ କର ଦେବି ତମକୁ? ଯିବ ନା ଏଠୁ ଦେଖିବ ନା? ହେ ଗୁତି, ମୋ ତଡ଼ା ତ ଆଣିଲୁ, ଏମାନଙ୍କୁ ଏଠୁ ନ ତଡ଼ିଲେ ହବନି। ଆରେ ଏ ବୁଢ଼ାର ତ ଭାରି ସାହସ, ବହୁତ କଥାବାର୍ତ୍ତା କରୁଛି। ଆ ସୈନିକ ଦଳ, ଏ ବୁଢ଼ାକୁ ବନ୍ଦୀ କରିକି ନେଇ ଚାଲ। ଆରେ ମୋତେ କୁଆଡେ ନେଇ ଯାଉଛ? ହେ ରୁହ, ମୋ ବୁଢ଼ାକୁ କଣ ବାନ୍ଧି ନେଇ ଯାଉଛନ୍ତି ଭାଇ? ଆରେ ଏ ସୁକୁଟା, ଏ ଦୌଡ଼ି, ଆରେ ଏ ତୋ ବାପାକୁ ରାଜା ଘର ଲୋକ ବାନ୍ଧି ନଉଛନ୍ତି ରେ ସୁକୁଟା, ଏ ତୁ କୋଉଠି ଅଛୁ ଦୌଡ଼ି? ଆରେ ସୁକୁଟା ସୈନିକ, ଏ ବୁଢ଼ୀକୁ ବି ବାନ୍ଧିକି ବୁଢ଼ା ସହିତ ନେଇକି ଆସ। ନାଇଁ ଆଜ୍ଞା, ମୁଁ ତ ବୁଢ଼ୀ ଲୋକଟା, ମତେ କାଇଁ ବାନ୍ଧିକି ନେବେ? ଏ ବୁଢ଼ାକୁ ନେଇ ଯାଆନ୍ତୁ, ମୁଁ ତ କିଛି ଦୋଷ କରିନି। ଏ ବୁଢ଼ାକୁ ନେଇ ଦି ଚାରି ପାହାର ଦିଅନ୍ତୁ ଆଜ୍ଞା, ମତେ ନିଅନ୍ତୁ ନାହିଁ। ଇଏ କଣ ମତେ ଫସେଇକି ପଳେଇ ଯିବାକୁ ବାହାରିଛି? ରହ, ଦଉଛି ପାନେ। ଆଜ୍ଞା ହଜୁର, ମତେ ତ ଜବରଦସ୍ତି ନେଲ, ଦେଖିବା ଇଏ ବୁଢ଼ୀକି କେମିତି ନେଇପାରୁଛ କି ନାହିଁ। ନେଇକି ଆସ ବୁଢ଼ୀକୁ। ସୋଫି କାର୍ଡରେ ଏବେ ନୂଆ ଡିଜାଇନ୍ର ମଲାଇ କଟନ୍ ଶାଢ଼ୀ ଆସିଯାଇଛି।
ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophiecard.com ରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophiecard.com ଆପ୍ ଓ ୱେବ୍ କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରି ନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ। ଆଜ୍ଞା ମଣିମା ଦୁହାଲ। ସେନାପତି, ଏ ଲୋକର ଭୁଲ କ'ଣ? ଆଜ୍ଞା, ଏ ଲୋକ କର ଦେଇନି ଆଉ ମାଗିଲା ବେଳକୁ କ'ଣ କହୁଛି ମୁଁ କିଛି ବୁଝିପାରୁନି। କ'ଣ ପାଇଁ କର ଦଉନ? ଆଜ୍ଞା, ମୁଁ ମନା କଲିନି କଲ ଦେବିନି ବୋଲି, କିନ୍ତୁ ଏମାନେ ମତେ ଡବଲ ଦତି ଏତିକି ନେଇ ଆସନ୍ତି। ମୁଁ ତ ତମ କଥା ବୁଝିପାରୁନି, ତମେ କ'ଣ ନିଜେ କହୁଛ ବୁଝିପାରୁଛ ତ? ଅଦୁଲ, ସେମିତି ମତେ ତମେ କହିବେଲି ତ ମତେ ପଲିଆତ କରୁଛନ୍ତି ନା କ'ଣ? ମୁଁ କନା ବୋଲି। ଆରେ ନିଜେ ତ ଖନା ବୋଲି କହୁଛ, ମୁଁ ଆଉ କ'ଣ କହିବି? ଦା ତେବେ ମୁଁ ଦେବିନି କଲ, କିଏ ମୂଲ କ'ଣ କରୁଛ କଲ। ସୈନିକ, ୟାକୁ ଚାବୁକୁ ବାହାରେ ଦେଇ ବନ୍ଦୀଶାଳାରେ ରଖ, ଯାଅ। ସୈନିକ, ଏମାନେ କିଏ? ଏମାନଙ୍କୁ କାହିଁକି ଆଣିଛ? ଆଜ୍ଞା, ଏମାନେ କର ଦେଉନାହାନ୍ତି ଆଉ କହିଲାରୁ ଜବରଦସ୍ତି ଝଗଡ଼ା କରୁଛନ୍ତି। ରାଜା ଘର ତାଙ୍କର, ତୋର ଯେତେବେଳେ ଯାହା ଇଚ୍ଛା ତା କହିବୁ ନା କ'ଣ? ପାରିବ ନାହିଁ। ଦେଖୁଛନ୍ତି ମଣିମା, ଏ ଲୋକ କୋଭଳିଆ ବ୍ୟବହାର କରୁଛି। ତମର ତ ଭାରି ସାହସ, ମଣିମାଙ୍କ ଆଗରେ ଏମିତି କହୁଛ? ହେ ବାପା ଶୁଣୁ, ମଣିମାଙ୍କ ଆଗରେ ସିନା କହିଲି, ହେଲେ ମଣିମାଙ୍କୁ ତ କହିନି ନା। ଦେଖୁଛନ୍ତି ମଣିମା, ଏ ଲୋକ କିଭଳି ବ୍ୟବହାର କରୁଛି। କଣ ହେଇଗଲା ସେ ଦୂରେ, କଣ କରିବ ମୋର? ସୈନିକ, ୟାକୁ ଚାବୁକରେ ଦି ପାହାର ଦିଅ, ଇଏ ମୋ ଆଦେଶ। ହେ ବୋଉ, ହେ ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି ରେ, ହେ ମତେ ଛାଡ଼ିଦିଅ ରେ। ଆଚ୍ଛା, ମତେ ମାଇଲୁ ମାଇଲୁ, ମୋ ଭାରିଜାକୁ ଦେଖିବା ମାଇଲୁ। ତମେ କିନ୍ତୁ ଆମ ସହ ଖେଳିବନି। ଆରେ ନଟିଆ, ତୋର କ'ଣ ହେଇଛି କିରେ? ଏମିତି ମନ ଦୁଃଖ କରି କାହିଁ ବସିଛୁ?
ହେଲେ କାଲି ଦୁବଲାଦଙ୍କୁ ଖେଳିବାକୁ ମନା କଲା ତ ସେ ଯାଇକି ମହାଲାଦଙ୍କୁ କହିଲେ ଆଉ ମହାଲାଦ ଲାଗିକି ନତିଆ ବାପାକୁ ମନ୍ତ୍ରୀ ପଦରୁ ବାହାର କରିଦେଲେ। ଓ ଏମିତି କଥା ତାହେଲେ କିଛି ଗୋଟେ କରିବାକୁ ପଡିବ ଆଉ। ହଁ ଭଲ ଆଇଡିଆଟେ ଆସିଛି। ଆରେ ସବୁ ଜାଣିଛ ଆମ ମହାରାଣୀ ଜାଣିନାହାନ୍ତି ଯେ ମହାରାଜ ସେ ମୋନା ସହ ବୁଲୁଛନ୍ତି। ଚାଲ ତାଙ୍କୁ ଯାଇ କହିଦବା ଏସବୁ ବିଷୟରେ। ମହାରାଣୀ ଶୁଣିଲେ ମହାରାଜଙ୍କୁ ଭଲ କିରି ପାନେ ଦେବେ। ହଁ ଚାଲ ଯିବେ ଆଜି ସେ ମହାରାଜଙ୍କୁ ପାନେ ଦେବ ଆଉ ମୋ ବାପାଙ୍କୁ ବିନା ଦୋଷରେ କାଢ଼ିଦେଲେ। ଚାଲ ହଁ ହଁ ଚାଲ ଯିବା। ମହାରାଣୀଙ୍କର ଜୟ ହଉ। କୁହ ପିଲାମାନେ କଣ କହିବାକୁ ଚାହୁଁଛ? ମହାରାଣୀ ଆପଣ ଥାଉ ଥାଉ ମହାରାଜ ନଗରର ମୋନା ସହ ବୁଲୁଛନ୍ତି, ଆମେ ସମସ୍ତେ ଦେଖିଲୁ, ଆମକୁ ବହୁତ ଖରାପ ଲାଗିଲା ରାଣୀ ମା, ସେଥିପାଇଁ ଆମେ ସମସ୍ତେ ଆସି ଆପଣଙ୍କୁ ଜଣେଇଲୁ। କଣ ହେଲା? ମୁଁ ଥାଉ ଥାଉ ମହାରାଜ ସେ ପଡା ମୁହିଁ ମୋନା ସହିତ ବୁଲୁଛନ୍ତି, ତାଙ୍କର ଏତେ ସାହସ, ଆଜି ମହାରାଜଙ୍କର ଦିନକୁ ମୋର ଦିନେ ଦଉଛି ଆଜି ତାଙ୍କୁ। ରାଜମହଲରେ ମୁଁ ଏକମାତ୍ର ରାଣୀ ଥାଉ ଥାଉ ତମେ ଗୋଟେ ଏ କାଣି ସାଙ୍ଗରେ ଅଙ୍ଗୁରୁ ଖାଉଛ? ହଁ ଦଉଛି ତମକୁ ଆଜି। ଜାଣିପାରୁନ ଯେତେବେଳେ ସେ ପୋଡା ମୁହିଁ ମନାଠୁ ଅଙ୍ଗୁରୁ ଖାଉଥିଲା ଅଙ୍ଗୁରୁ। କଣ ହେଲା? ବୁଢାଟିଏ ହେଲଣି ଶୋଇକି ସେ ପୋଡା ମୁହିଁର ସ୍ୱପ୍ନ ଦେଖୁଛ ନାଇଁ, ଆଉ ଅଙ୍ଗୁରୁ ଅଙ୍ଗୁରୁ ହଉଛ? ସିଏ କଣ ଅଙ୍ଗୁରୁ ଆଉ ମୁଁ କଣ କାଗଜ ଲେମ୍ବୁ? ସକାଳ ହେଲାଣି, ଚାଲ ଗାଈ ଦୁହିଁବ ଆଉ କ୍ଷୀର ନେଇକି ଓମ୍ଫେଡକୁ ଯିବ, ଏତେ ସପନକୁ ରାତି ନାହିଁ, କାହିଁ ରାଜା କାହିଁ ଇଏ। ସକାଳୁ ସକାଳୁ ଭଲ ସପନ ଦେଖୁଥିଲି ହେଲେ ସେତିକି ବି ଏ ସାବିରାଣୀ ପାଣି ଢାଳି ବରବାଦ କରିଦେଲା, ଆଉ ସେ ନଟିଆ ସ୍ୱପ୍ନରେ ବି ଆସିକି ମୋ ଡାଙ୍ଗ ନେଉଳ ସହ ଝଗଡା କରୁଛି ଆଉ ମତେ ମାଡ ଖୁଆଉଛି, ଅମଙ୍ଗଳିଆ ଛୁଆଟା ଗୋଟେ।